ଖୋଲା ଆକାଶ ତଳେ ବସ୍ତି ବାସିନ୍ଦା। ଉଚ୍ଛେଦ ପରେ ଭୁଲିଗଲା ବିଏମ୍ସି। ଜାଡ଼ ଶୀତରେ ରାସ୍ତା ଉପରେ ଏକାଧିକ ପରିବାର। ବ୍ରହ୍ମପୁରରେ ବସ୍ତି ଉଚ୍ଛେଦ କରି ଘର ଭାଙ୍ଗିଦେବା ପରେ ଲୋକଙ୍କ କଥା ଭୁଲିଯାଇଛି ବିଏମ୍ସି। ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ସାହିର ବିସ୍ଥାପିତଙ୍କ ଦୁଃଖ ପ୍ରଶାସନ ବୁଝୁନଥିବା ଅଭିଯୋଗ ହୋଇଛି। ଜାଡ଼ ଶୀତରେ ରାସ୍ତା ଉପରେ ପଡ଼ି ରହିଛନ୍ତି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ସାହିର ଏକାଧିକ ପରିବାର। ବିଏମ୍ସି ବସ୍ତି ଉଚ୍ଛେଦ କରି ସେମାନଙ୍କ ଘର ଭାଙ୍ଗିଛି, ଯାହାକୁ ପ୍ରତିବାଦ କରିବାରୁ ବସ୍ତି ବାସିନ୍ଦାଙ୍କ ଉପରେ ଲାଠିମାଡ଼ ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ବିଜେପିର ଏକ ଟିମ୍ ବସ୍ତି ବାସିନ୍ଦାଙ୍କୁ ଭେଟିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାଗ ଯୋଡ଼ି ହେଉଛନ୍ତି। ପୀତାମ୍ବର, ବିଏମ୍ସି ଯେତେବେଳେ ଉଚ୍ଛେଦ କରିଛି, ବାସ୍ତବିକ ଭାବରେ ଲୋକମାନେ ଏ ବିଷୟରେ ପୂର୍ବରୁ ଜାଣିଥିଲେ ନା ନାହିଁ, ଆଉ ଏଭଳି ସ୍ଥିତିରେ ପଡ଼ିଛି, ଏଠି ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହୁଛି ନା ନାହିଁ? ଚିନ୍ମୟ, ଯେତେବେଳେ ବିଏମ୍ସି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରୁଛି ତା ପୂର୍ବରୁ ନୋଟିସ୍ ଦେଉଛି, କିନ୍ତୁ ବିଏମ୍ସି ଏଠାରେ ନଜର ରଖିବାର ଆବଶ୍ୟକତା ରହିଛି ଯେ ସେଠାରେ ବସ୍ତି ବାସିନ୍ଦାମାନେ ସ୍ଥାନାନ୍ତରଣ ହେଲେଣି ନା ହେଇନାହାନ୍ତି। ଯଦି ହେଇନାହାନ୍ତି, ବସ୍ତି ବାସିନ୍ଦା ଘର ପାଖରେ ଅଛନ୍ତି, ସାହି ଭିତରେ ଅଛନ୍ତି, ବିଏମ୍ସି କାହିଁକି ଏଇଭଳି ଭାବରେ ଜବରଦଖଲ ଉଚ୍ଛେଦ କରିବ? ଆଉ ସେଇ ଜବରଦଖଲ ଉଚ୍ଛେଦର ପ୍ରତିଫଳନ ଏହା, ଲୋକମାନଙ୍କୁ ମାଡ଼ ହେବ, ପୋଲିସ ଲାଠିଚାର୍ଜ କରିବ। ଆମେ ଏଇ କଥା କହୁଛୁ, ଆପଣ ଦେଖନ୍ତୁ, ଗୋଟେ ଯୁବକ ଆମ ସହିତ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଦେଖାଇବୁ, ଦେଖନ୍ତୁ କେମିତି ଏକାଧିକ ବାଡ଼ି ବାଜିଛି ପିଠି ଉପରେ, ଯେଉଁଭଳି ଭାବରେ ନୋଳା ବସିଛି, ସେ ଚିହ୍ନ ସ୍ପଷ୍ଟ ଭାବେ ଗତକାଲିଠାରୁ ମାଡ଼ ହୋଇଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚିହ୍ନ ରହିଛି। କେମିତି କେଉଁଭଳି ଭାବରେ ଲୋକମାନଙ୍କ ଉପରେ କାହିଁକି ଲାଠି ପ୍ରହାର ହେବ, ଲୋକମାନଙ୍କର ଅସନ୍ତୋଷ କାହିଁକି ନ ଦେଖାଯିବ, ଆମେ ଆଲୋଚନା କରିବା। ଆପଣ ଦେଖୁଛନ୍ତି ଖୋଲା ଆକାଶ ତଳେ, ରାତି 2ଟାରେ ଆମେ ମଧ୍ୟ ଆସିଛୁ, ଏମିତି ଲୋକମାନେ ବସିଛନ୍ତି ଖୋଲା ଆକାଶ ତଳେ। ବିଏମ୍ସିର ତା ପରବର୍ତ୍ତୀ ସମୟରେ କିଏ କର୍ମଚାରୀ ନା ଆସିଛନ୍ତି ନା ଶୁଣିଛନ୍ତି, ଏମାନେ କେଉଁଠିକି ସ୍ଥାନାନ୍ତରଣ ହେବେ? ଯଦି 3-3 ଥର ନୋଟିସ୍ ଦିଆଯାଇଥିଲା, କାଲି ରାତିରେ କାହିଁକି ଏମାନଙ୍କ ସହିତ ଆଲୋଚନା ହେଲାଣି? ଆମେ ଆଲୋଚନା କରିବା। ବିଜେପିର ଗୋଟିଏ ଟିମ୍ ଆସିକି ପହଞ୍ଚିଛନ୍ତି ଆଜି ସକାଳୁ ସକାଳୁ। ଆଜ୍ଞା, ଆପଣଙ୍କ ସାମ୍ନାରେ ଦେଖିଲେ କେମିତି ଘର ଭାଙ୍ଗିଛି, ଆପଣ ଦେଖୁଛନ୍ତି ଏ ମାଡ଼ କେମିତି ଦେଖୁଛନ୍ତି। ଇଏ ଯେଉଁଭଳି ଭାବେ ବର୍ବର କାଣ୍ଡ ପୋଲିସର ମାତ୍ରାଧିକ, ଏହାକୁ ଟପିଗଲା ଏ ଗୌଡ଼ବନ୍ଧ ସାହିର ଯେଉଁ କାର୍ଯ୍ୟକଳାପ ପୋଲିସର ଟପିଗଲା ସବୁକୁ। ଏମାନେ ଘର ଜବରଦସ୍ତ କାହିଁକି ଭାଙ୍ଗିବେ? ଦୀର୍ଘ ଦିନରୁ ଏଇଠି ସ୍ଥାୟୀ ବସତି, ଭୋଟର ପରିଚୟ ଅଛି, ସ୍ଥାୟୀ ବସତିକୁ ପଟା କାହିଁକି ଦିଆଗଲାନି? ଏମାନେ ସ୍ଥାୟୀ କାହିଁ ରଖାଗଲାନି? ଏମାନଙ୍କୁ ବାରମ୍ବାର 3-4 ବର୍ଷ ହେଲା କାହିଁକି ପ୍ରଶାସନ କରୁଛି ଉଠି ପଡ଼ ଉଠି ପଡ଼? ଆପଣ କୁହନ୍ତୁ ଗୌଡ଼ବନ୍ଧ ସାହି ବନ୍ଧ କେଉଁଠି ଅଛି ପ୍ରଶାସନ? ଦେଖନ୍ତୁ 176 ନମ୍ବର ପ୍ଲଟ୍ ହେଉଛି ବନ୍ଧ, ମ୍ୟାପ୍ରେ କେବଳ ବନ୍ଧ, ବନ୍ଧ ନୁହଁ। ଯଦି ବନ୍ଧ କଥା ତୁମେ କହୁଛ, ଏନ୍ଜିଟିର ଦ୍ୱାଇ ଦେଉଛ, ତାହେଲେ ତୁମେ ଭାଙ୍ଗୁନ କାହିଁକି କଂଗ୍ରେସ ଅଫିସ୍? ତୁମେ ଭାଙ୍ଗୁନ କାହିଁକି ଗୋଷଣଙ୍ଗା ଥାନା? ତୁମେ ଭାଙ୍ଗୁନ କାହିଁକି ସେ ଆଗୁଳ ବନ୍ଧର ଘର? ବହୁତ କଥାରେ ହେଇଛି। ଆମେ ଚାହୁଁଛୁ ଏଇ ଲୋକ ଶାନ୍ତିରେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ, ତୁମେ ଆସିଲ ଜବରଦସ୍ତ ଭାଙ୍ଗୁଛ, ପୋଲିସ ବାଡ଼େଇକିରି ଲାଠି ମୁନରେ ବନ୍ଧୁକ ମୁନରେ ତୁମେ ଡରେଇକିରି ଉଠେଇ। ଆପଣ ତ ଯେହେତୁ ଏ ଅଞ୍ଚଳ ବାସିନ୍ଦା, ଆପଣ ଜାଣିଥିବେ ଯେ ଅଞ୍ଚଳରେ ଲୋକମାନଙ୍କୁ ଏମିତି ଲାଠି ମାଡ଼ ହେବ, ଯେତେବେଳେ ଆସୁଛନ୍ତି ବସ୍ତି ବାସିନ୍ଦା ଉଚ୍ଛେଦ କରିବା ପାଇଁ, ଉଚ୍ଛେଦର ପ୍ରକ୍ରିୟାକରଣ ରହିଛି। ଆଜ୍ଞା, ଘର ଭାଙ୍ଗୁଛନ୍ତି, ଜଣଙ୍କ ଉପରେ ଇଟା ପଥର ପଡ଼ିଯିବ, ଏ କେମିତିକା କଥା? ଆଜ୍ଞା, ଏ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ପ୍ରଶାସନର ଦାଦାଗିରି ଚାଲିଛି ଏଇ ଜାଗାରେ, ଏବଂ ଏଇ ସବୁ ଗରିବ ଖଟିକିଆ ଲୋକ ଅଛନ୍ତି, ଏମାନଙ୍କ ଉପରେ ଜୋର ଜୁଲୁମ କରିକିରି ଏ ଜାଗାକୁ ଖାଲି କରିବାର ଯେଉଁ ପ୍ରକାର ମାନସିକତା ଅଛି, ଆଜି ସମ୍ପୂର୍ଣ୍ଣ ଆମର ଏଇ ଅଞ୍ଚଳବାସୀ ସ୍ତବ୍ଧ ହୋଇଯାଇଛି। ପ୍ରଶାସନ ଏହି ପ୍ରକାର ଅମାନୁଷିକ କାର୍ଯ୍ୟ କିପରି କରୁଛି ଏବଂ କାହା ସାହସରେ କରୁଛି? କ'ଣ ଏଇ ଅଞ୍ଚଳର ସାଂସଦ ତାଙ୍କୁ କହିଛନ୍ତି? କ'ଣ ଏ ଅଞ୍ଚଳର ବିଧାୟକ ତାଙ୍କୁ କହିଛନ୍ତି ଯେ ଗରିବ ଖଟିକିଆ ଲୋକଙ୍କର ଘର ଯାଇକିରି ଭାଙ୍ଗ? କ'ଣ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି ଯେ ଅଞ୍ଚଳର ଲୋକଙ୍କ ଗରିବ ଲୋକଙ୍କର ଘରକୁ ରାତି ଅଧାରେ ଭାଙ୍ଗ? ଓକେ, ଅନ୍ୟ ସଦସ୍ୟଙ୍କ ପ୍ରତିକ୍ରିୟା ନେବା, ଆପଣମାନେ ଆସିଛନ୍ତି, ଲୋକଙ୍କର ତ ଅସନ୍ତୋଷ ଦେଖୁଛନ୍ତି, ଏମିତି ଆପଣମାନେ ବସିବେ ତାଙ୍କ ସହିତ? ନିଶ୍ଚୟ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଇ ସବୁବେଳେ ଏଇ ଯେଉଁ ଦୀପ ସାହିର ଏ ଆଗୁଡ଼ା ଗନ୍ଧ ବନ୍ଧ କଥା କହିଲେ ଗୌଡ଼ ବନ୍ଧ, ଆଜି ପ୍ରଶାସନ ଏ ନାଁଟାକୁ ଦେଇଛି। ଆପଣ ଦେଖନ୍ତୁ ବନ୍ଧ କିଛି ନାହିଁ, ଅନ୍ୟ ଗୋଟେ ପ୍ଲଟ୍ ନମ୍ବର୍ରେ ବନ୍ଧ ଅଛି, କିନ୍ତୁ ରାଜ୍ୟ ସରକାରଙ୍କର ବ୍ରହ୍ମପୁର ଦାୟିତ୍ୱର କଥା କହି ଏ ଲୋକଙ୍କୁ ଯେଉଁ ଏଠି ଶୀତ ଏ ଯେଉଁ ବର୍ଷାର ବାତ୍ୟାର ପ୍ରକୋପରେ ଲୋକ ମରିଗଲା ସମୟରେ ଆସିକି ରାତିରେ ଯେଉଁ ମାରିଛନ୍ତି, ଏଇ ଯେଉଁ ଘର ଭାଙ୍ଗିଛନ୍ତି, ଆକୁ କେବେ ହେଲେ ବରଦାସ୍ତ କରାଯିବ? ନିଶ୍ଚିତ ଭାବେ। ଆଜ୍ଞା, ଆପଣ ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ, ଆପଣ ଜାଣିଛନ୍ତି ବିଭିନ୍ନ ଆଇନ ସ୍ତରରେ, କିନ୍ତୁ ଲୋକମାନଙ୍କୁ ଏମିତି ଲାଠିଚାର୍ଜ କରିବା, ଏ କେମିତିକା କଥା? ଆଜ୍ଞା, ନାଇଁ, ଏହାର ମୁଁ ଦୃଢ଼ ନିନ୍ଦା କରୁଛି। ବର୍ତ୍ତମାନର ସରକାରର ପୋଲିସ ହେଉଛି ଗୁଣ୍ଡା ସାଜିଶ, ହଁ, ପୂର୍ବେ ବେସରକାରୀ ଗୁଣ୍ଡା ଥିଲେ, ବର୍ତ୍ତମାନ ସରକାର ପୋଲିସ ସରକାରୀ ଗୁଣ୍ଡାକୁ ଲଗାଇକିରି ଏପରି କାଣ୍ଡ କରୁଛି ଯେଉଁଟାକି ଆଇନ ଅନୁସାରେ ଆସୁନାହିଁ। ମୁଁ ଆକୁ ଦୃଢ଼ ନିନ୍ଦା କରୁଛି, ଆର୍ ନିଶ୍ଚିତ ଭାବେ ଜବାବ ଦିଆଯିବ। ମା ମାନେ ରାତିରେ ସବୁ କେଉଁଠି ଥିଲେ? ଆମର ଘର ଦ୍ୱାର
ରାତିରେ ଆଲୋଚନା କରିଥିଲେ କି ଆସିକି କିଏ ଆସିଥିଲେ ବିଏମ୍ସି ର କିଏ ଆସିଥିଲେ ଉଜାଗର ନ ଖାଇ ନ ପିଇ ସମସ୍ତେ ଭୋକ ଶୋଷରେ ଶୀତ କାକରରେ ବସିଛନ୍ତି ସମସ୍ତେ। ଆପଣ ଦେଖୁଛନ୍ତି ଯେ ପୁଡ଼ିଆ ବନ୍ଧା ହେଇଛି ଖାଇବା, ଲୋକମାନେ କେମିତି ଭୋକ ଉପବାସରେ ଏମିତି ରହିଛନ୍ତି, ଯେଉଁଭଳି ଭାବରେ ରାତି ତମାମ ଆପଣ ଦେଖୁଛନ୍ତି ଏସବୁ ପୁଡ଼ିଆ ବନ୍ଧା ହେଇଛି, କିନ୍ତୁ ଲୋକମାନଙ୍କର ହକ୍ ଏବଂ ଅଧିକାର କେଉଁଠି ନା କେଉଁଠି ଯେତେବେଳେ ସରକାର ଛଡ଼ାଇକି ନେଉଛନ୍ତି ସେମାନଙ୍କୁ ଥଇଥାନ ନ କରିକି ଏଇଭଳି ଭାବରେ ପରିସ୍ଥିତିରେ ସେମାନଙ୍କୁ କାହିଁକି ଲାଠିଚାର୍ଜ ହେଲା, ଏ ପ୍ରଶ୍ନ ବର୍ତ୍ତମାନ ବିଭିନ୍ନ ମହଲରେ ମଧ୍ୟ ଦାବି ହେଉଛି ଏବଂ ଅସନ୍ତୋଷ ତେଜୁଛି। ବିଶେଷ କରିକି ପୁରା ସାହି ବାସିନ୍ଦା ମଧ୍ୟ ଏକଜୁଟ ହୋଇକି ସେମାନେ ରାସ୍ତା ଉପରେ ବସିଛନ୍ତି। ଏପର୍ଯ୍ୟନ୍ତ ଅଚିନ୍ମୟ ନିଶ୍ଚିତ ଭାବେ ଆମେ ବସ୍ତି ବାସିନ୍ଦାଙ୍କର ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏମାନେ କୁଆଡ଼େ ଯିବେ, କେଉଁଠିକି ଯିବେ? ସେ ଯେତେବେଳେ ଗତକାଲି ଆସିଲେ ଏମାନଙ୍କ ଉପରେ ଲାଠିଚାର୍ଜ ହେଲା ବାରମ୍ବାର ଏଭଳି ଭାବରେ। ମା ଆପଣଙ୍କର ଆପଣଙ୍କୁ କିଏ ବାଡ଼େଇଛି? ପୋଲିସ ବାଡ଼େଇଛି। କ'ଣ କହିକି ବାଡ଼େଇଲେ? କିଛି କହିନଥି ଆଜ୍ଞା, ତାଙ୍କେ ଖାଲି ବାଡ଼େଇଲେ ଖାଲି ଆଗିରି। ଦେଖନ୍ତୁ ମୋ ସହଯୋଗୀ ଗୋଟିଏ ପଟେ କେମିତି ମାଡ ହୋଇଛି ଲୋକଙ୍କୁ ଦେଖାଉଛନ୍ତି, ମୁଁ ଆଉ ଗୋଟିଏ ପଟେ ପ୍ରତିକ୍ରିୟା ନେଉଛି। ମାଏ ଛୋଟ ଛୁଆକୁ ଧରିକି ଆପଣ ଏମିତି ଅଛନ୍ତି? ରାତି ସାରା ପିଲାମାନଙ୍କୁ ଧରି ଆମେ କୁଆଡ଼େ ଯିବୁ ଏବେ? ଆଚ୍ଛା ନିଶ୍ଚିତ ଭାବେ ଚାରିଆଡ଼େ ତ ମାଡ଼ ହେଇଛି। ମା ଆପଣମାନେ ଥିଲେ କାଲି ରାତି ସାରା ଏମିତି ବସିବେ? ହଁ ଆମେ ଏମିତି ବସିବୁ, ଆମେ କୁଆଡ଼େ ଯିବୁ ନା? ଆମ ଦାବିରେ ଆମେ ରହୁ, ଆମେ ଏଇଠି ରହୁ, ଏଇଠି ଆମର ଆମେ ଯାହା ଖା ତ ଖାଇନୁ, ଛାଡ଼ିବାର ନାହିଁ। ଝିଅ ପିଲାମାନେ ଲଜ୍ୟାରେ ମାଡ଼ ଦେଖେଇ ପାରୁନାହାନ୍ତି, ଯେଉଁଭଳି ଭାବେ ମାଡ଼ ମାଡ଼ିଛି, ଅମାନୁଷିକ ଭାବେ ଯେଉଁ ମାଡ଼ ମାଡ଼ିଛନ୍ତି ଝିଅ ପିଲାମାନେ ଦେଖେଇ ପାରୁନାହାନ୍ତି। ଏଭଳିଆ କାଣ୍ଡ କେବେ ଘଟିନଥିଲା ଢିପ ସାହିରେ? ଆଉ ଦେଖନ୍ତୁ ଏ ପିଲାର, ଏ ପିଲାକୁ ଦେଖନ୍ତୁ ବାଡ଼ିଛନ୍ତି। ବହୁତ କଲ୍ କରିଥିଲି ଭାଇ, ମୁଁ ଫାଷ୍ଟ ଆମ୍ବୁଲାନ୍ସ କଲ୍ କରିଛନ୍ତି, ସମସ୍ତେ ମାଡ଼ ଖାଇଛନ୍ତି, କିନ୍ତୁ ଫାଷ୍ଟ ମୋତେ ହିଁ ମାଡ଼ିଛନ୍ତି। ଦେଖନ୍ତୁ ସମସ୍ତେ, ସବୁ ଝିଅ ପିଲାମାନେ ସମସ୍ତେ ମାଡ଼ ଖାଇଛନ୍ତି। ଚିନ୍ମୟ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ପୋଲିସ ମାଡ଼ ମାରିଛି, ଗୋଟିଏ ପଟେ ଯେମିତିକି କୁହାଯାଉଛି ଯେ ଟେକା ପଥର ମାଡ଼ ହେଲା, ତାପରେ ପୋଲିସର ଲାଠିଚାର୍ଜ ହେଲା, କିନ୍ତୁ ଲୋକମାନେ କାହିଁକି ଟେକା ପଥର ମାଡ଼ କରିବେ? ଯଦି ଲୋକମାନଙ୍କୁ ଥଇଥାନ କରାଯାଉଛି, ସ୍ଥାନାନ୍ତରଣ କରାଯାଉଛି, ଲୋକମାନେ କାହିଁକି ଟେକା ପଥର ମାଡ଼ କରିବେ? ଲୋକଙ୍କ ପକ୍ଷରୁ କାହିଁକି ଟେକା ପଥର ମାଡ଼ ହେବ? ତ ଲୋକଙ୍କୁ ସମୟ ଦିଆଗଲାନି ଯଥେଷ୍ଟ ପରିମାଣରେ, ଯେଉଁଭଳି ଭାବରେ ସେମାନଙ୍କୁ ଜିନିଷ ପତ୍ର ବାହାର କରିବା ପାଇଁ। ଦେଖନ୍ତୁ ଗତକାଲି ଯେତେବେଳେ ଆମେ ଡେପୁଟି କମିଶନରଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କହିଥିଲେ କି ଏନ୍ଜିଟିର ଅର୍ଡ଼ର ଅଛି, ଆଉ ଏନ୍ଜିଟିର ଅର୍ଡ଼ର ମୁତାବକ ଯେଉଁଭଳି ଭାବରେ ସେ କାମ କରିଛନ୍ତି, ତିନିଥର ନୋଟିସ୍ ଦିଆଯାଇଛି, କିନ୍ତୁ ତିନିଥର ନୋଟିସ୍ ପରେ ମଧ୍ୟ ସାହି ବାସିନ୍ଦା ବା ବସ୍ତି ବାସିନ୍ଦା ସେମାନେ ନିଜେ ବିଏମ୍ସି ଅଫିସ୍କୁ ଯାଇଛନ୍ତି। ବିଏମ୍ସି ଅଫିସ୍କୁ ଯାଇକି ସେମାନେ ଆଲୋଚନା କରିଛନ୍ତି, ସେମାନଙ୍କୁ 20 ଦିନର ବ୍ୟବଧାନ ସମୟ ମଧ୍ୟ ଦିଆଯାଇଥିଲା। ଯଦି ଦେଖିବା ଯେ ପ୍ରଶାସନ ସବୁବେଳେ ଗୋଟେ ଲୋକ ଆଉ ପ୍ରଶାସନଙ୍କ ଭିତରେ ଯେଉଁ ଦୂରତା ରହିଛି, ଏହାକୁ ହିଁ ସବୁବେଳେ ପ୍ରମାଣିତ କରୁଛି। କାରଣ ଜଣେ ଗୋଟେ ପ୍ରଶାସନ ଏବଂ ଯିଏ ଜନପ୍ରତିନିଧି ରହିଛନ୍ତି, ସେମାନେ ଯଦି ଲୋକମାନଙ୍କ ପାଖକୁ ଆସିବେ, ସେମାନଙ୍କ ସହିତ ଆଲୋଚନା କରିବେ, ଖାଲି ନୋଟିସ୍ ଦେଇଦେଲେ ଯେ ଲୋକ ବୁଝିବ ତା ନୁହେଁ। କଥା ହେଉଛି ଯେ ଯିଏ ଯେଉଁଠି ବସବାସ କରୁଛି ତା'ର ସେଠି କେତେ ଆତ୍ମୀୟତା ରହିଛି ସେ ହିଁ ନିଜେ ଅନୁଭବ କରୁଥିବ। ଆଉ ଯଦି ସେମାନଙ୍କୁ ଥଇଥାନ କରାଯାଇଥାନ୍ତା ଭଲସେ, ଏବଂ ସେମାନଙ୍କୁ ଅନ୍ୟ କେଉଁଠିକୁ ସ୍ଥାନାନ୍ତର କରାଯାଇଥାନ୍ତା, ବୋଧହୁଏ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। କିନ୍ତୁ ଖାଲି ନୋଟିସ୍ରେ ଏମାନେ କାମ ସାରିଦେଇ ବସିଯାଉଛନ୍ତି, ଆଉ ତା'ପରେ ଆସି ଜୁଲମ ଦେଖାଉଛନ୍ତି। ଅତ୍ୟନ୍ତ ନିନ୍ଦାଜନକ ଘଟଣା ଦେଖିବାକୁ ମିଳୁଛି। ଅନ୍ତ ଆଶା କରିବା ଏ କୁନି କୁନି ପିଲାମାନଙ୍କୁ ଧରି ମହିଳାମାନେ ଯେଉଁମାନେ ବସିଛନ୍ତି ଏବଂ ବିଏମ୍ସି ଏ ଦୃଶ୍ୟ ଦେଖୁ ଏବଂ ତୁରନ୍ତ ଏମାନଙ୍କୁ କେଉଁଠି ଥଇଥାନ କରିବାର ବ୍ୟବସ୍ଥା କରୁ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ତମାମ ସୂଚନା ପାଇଁ।